ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ସେବା ଯୋଗାଇ ଦେବାକୁ ବିଭିନ୍ନ ସ୍ଥାନରେ ପ୍ରାଣୀଧନୀ ସହାୟକ କେନ୍ଦ୍ର ଖୋଲାଯିବା ସହ ସେଠାରେ ନିରୀକ୍ଷକ ନିୟୋଜିତ ଥିଲେ ମଧ୍ୟ ସେମାନଙ୍କ ଦେଖା ମିଳୁନାହିଁ। ଛତ୍ରପୁର ବ୍ଲକ ବିପୁଳିଙ୍ଗି ପଞ୍ଚାୟତରେ ପ୍ରାଣୀଧୀନ ନିରୀକ୍ଷକ ନିଯୁକ୍ତି ଥିଲେ ମଧ୍ୟ ସେଠାରେ କାର୍ଯ୍ୟ ନକରି ଛତ୍ରପୁର ମୁଖ୍ୟ କାର୍ଯ୍ୟାଳୟରେ କାମ କରୁଛନ୍ତି। ଠିକ୍ ସେହିପରି କର୍ମଚାରୀମାନେ ଆସୁନଥିବାରୁ ଗୃହପାଳିତ ପଶୁଙ୍କ ଚିକିତ୍ସା ହୋଇପାରୁନାହିଁ। ଏହାଦ୍ୱାରା ପଶୁ ପକ୍ଷୀ ମୃତ୍ୟୁ ମୁଖରେ ପଡୁଛନ୍ତି। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆଜି ଉକ୍ତ ପଞ୍ଚାୟତ ଅଧୀନ ତେଲାପଲ୍ଲୀ ଗ୍ରାମରେ ଗୃହପାଳିତ ପଶୁ ପକ୍ଷୀଙ୍କୁ ପ୍ରତିଷେଧକ ଟିକା ଦେବା ନେଇ ଏକ ଭ୍ରାମ୍ୟମାନ ପ୍ରାଣୀ ଚିକିତ୍ସା ସେବା ଗାଡ଼ି ଯାଇଥିଲା। ଗାଡ଼ିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗ୍ରାମବାସୀ ଅଟକ ରଖିଥିଲେ। ଉକ୍ତ ଗାଡ଼ିରେ 6 ଜଣ କର୍ମଚାରୀ ମଧ୍ୟ ଥିଲେ। ଉକ୍ତ ପଞ୍ଚାୟତ ପାଇଁ ନିୟୋଜିତ ପ୍ରାଣୀଧୀନ ନିରୀକ୍ଷକ ଏଠାକୁ ଦୈନିକ ଆସିଲେ ହେଁ ଏହି ଗାଡ଼ି ଏଠାରୁ ଛାଡ଼ିବୁ ବୋଲି ଗ୍ରାମବାସୀ ଅଡ଼ି ବସିଥିଲେ। ଖବର ପାଇ ଉପନିର୍ଦ୍ଦେଶକ ଡକ୍ଟର ଶୁଭକାନ୍ତ ମହାନ୍ତି ଓ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାନନ୍ଦ ପାତ୍ର ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। 8 ଘଣ୍ଟା ପରେ ଏହାର ସମାଧାନ ହୋଇଥିଲା। ଅଟକ ଥିବା ଗାଡ଼ି ଓ କର୍ମଚାରୀଙ୍କୁ ଗ୍ରାମବାସୀ ଛାଡ଼ିଥିଲେ। ଆସନ୍ତା 17ରୁ ଏହି ପଞ୍ଚାୟତରେ ପ୍ରାଣୀଧନୀ ନିରୀକ୍ଷକ ଗୀତାଞ୍ଜଳି ସାବତ ଆସିବେ। ସେ ଏଠାରେ ରହି ସମସ୍ତ ସେବା ଯୋଗାଇବେ ବୋଲି ପ୍ରତିଶ୍ରୁତି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ପ୍ରାଣୀଧୀନ ନିରୀକ୍ଷକ ଗୀତାଞ୍ଜଳି ସାବତ ଏହି ପଞ୍ଚାୟତ ପାଇଁ ରହିଥିଲେ। ସେ ଏଠାକୁ ନ ଆସି ଛତ୍ରପୁର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଏହି ପଞ୍ଚାୟତରେ ଥିବା ଗୃହପାଳିତ ପଶୁ ପକ୍ଷୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତର ସମାଜସେବୀ ସୁରେଶ ଦାସ, ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ ସେଠୀଙ୍କ ସମେତ ପଞ୍ଚାୟତବାସୀ ଏହି ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ଛତ୍ରପୁରରେ ଏକାଧିକ ସ୍ଥାନରେ ପ୍ରାଣୀଧୀନ ନିରୀକ୍ଷକ ପଦ ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।